ତା ପାଇଁ ବୋଲି ସାରା କନ୍ଧମାଳ କ'ଣ, ସାରା ଭାରତ ବର୍ଷରେ ଚହଳ ପକାଯାଇଛି, ପକେଇଛନ୍ତି। ତେଣୁକରି ସ୍ୱାମୀଜୀ କି କିଏ ଯଦି ବିରୋଧ କରୁଛି, ତାହେଲେ ନିଶ୍ଚିତ ସେମାନେ ହତ୍ୟାକାରୀ ଗୋଷ୍ଠୀରେ ହେଇଥିବେ। ଦେଖନ୍ତୁ, ଯେଉଁମାନେ ବି ବିରୋଧ କରିବେ, ନିଶ୍ଚିତ ଭାବରେ ସେ ତାଙ୍କର ସ୍ୱାମୀଜୀଙ୍କର ହତ୍ୟାକାରୀ ହେଇଥିବେ। ନିଶ୍ଚିତ ଭାବରେ ଯଦି ସ୍ୱାମୀଜୀ ହତ୍ୟାକାରୀ ହେଇନଥିବେ, ତାହେଲେ ବିରୋଧ କରିବେ ନାହିଁ। ଯେହେତୁ ଖ୍ରୀଷ୍ଟିଆନ ଲୋକମାନେ ଯଦି ମାରିବା ଦଳ ହେଇଥାନ୍ତେ, ଖ୍ରୀଷ୍ଟିଆନ ଲୋକମାନେ ଯଦି ହତ୍ୟାକାରୀ ହେଇଥାନ୍ତେ, ଖ୍ରୀଷ୍ଟିଆନ ଲୋକମାନେ ଯଦି ହତ୍ୟା କରିବା ଲୋକ ହେଇଥାନ୍ତେ, ତେବେ ସେହି ସମୟରେ ତମେ ହିନ୍ଦୁ ଲୋକମାନେ ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦଙ୍ଗା କଲ କନ୍ଧମାଳରେ, ସେହି ସମୟରେ କାହିଁକି ଏମାନେ, ତମେ ଯେତେବେଳେ ମାରିଲ, ଏମାନେ କାହିଁକି ମାରିଲେ ନାହିଁ? ମାରିବାକୁ ଥିଲା, କାହିଁକି ମାରିଲେ ନାହିଁ? ବରଂ ଦଙ୍ଗା ନ ହେଉ ବୋଲିକି ଏମାନେ ଲୁଚିବାକୁ ଲାଗିଲେ। ଡର ପାଇଁ ଲୁଚି ନାହାନ୍ତି ଏମାନେ, ଦଙ୍ଗା ନ ହେଉ ବୋଲିକି ଲୁଚିଛନ୍ତି। ସେମାନେ ଯେତେବେଳେ ଲୁଚିଲେ, ସେମାନଙ୍କର ତମେ ଘର ଦ୍ୱାର ସବୁ ଭଙ୍ଗାରୁଞ୍ଜା କରିଅଛ। ଏଇଟା କ'ଣ ଠିକ ବିଷୟ କହୁଛନ୍ତି କି? ନମସ୍କାର, ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ଏ ଏନ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଉ ଗୋଟେ ଲୋକ କହୁଛନ୍ତି, ଯେଉଁ ଲୋକ ଲକ୍ଷ୍ମଣାନନ୍ଦଙ୍କୁ ବିରୋଧୀ କରୁଛି ବା ଲକ୍ଷ୍ମଣାନନ୍ଦର ନାମରେ ନାମିତ କରିବା ନିମନ୍ତେ ଯେଉଁମାନେ ବିରୋଧ କରୁଛନ୍ତି, ସେଇମାନେ ହିଁ ଲକ୍ଷ୍ମଣାନନ୍ଦକୁ ମାରିଛନ୍ତି ବୋଲିକି ଗୋଟେ ଲୋକ କହୁଛନ୍ତି। ସେ ଲୋକ ବି ବୁଝିପାରୁନାହିଁ। ଖ୍ରୀଷ୍ଟିଆନ ଲୋକମାନେ ଯଦି ହତ୍ୟାକାରୀ, ଦଙ୍ଗାକାରୀ ହେଇଥାନ୍ତେ, ତେବେ ଯେଉଁ ସମୟରେ ସେହି କ୍ରାମ୍ପଟନ୍ସକୁ ବା ତାଙ୍କର ଦୁଇ ପୁଅଙ୍କୁ ମରା ହେଲା, ସେହି ସମୟରେ ଖ୍ରୀଷ୍ଟିଆନ ଲୋକମାନେ ଦଙ୍ଗା କରିଥାନ୍ତେ ଓଡ଼ିଶାରେ। ସେହି ସମୟରେ ସୁଦ୍ଧା ସେମାନେ ଚୁପଚାପ ସହିଲେ, ବୁଝୁଛନ୍ତି? ଆଉ ସେମାନେ କ'ଣ ପାଇଁ ସହୁଛନ୍ତି? ସେମାନେ ସହୁଥିବା ହେତୁ ଖ୍ରୀଷ୍ଟିଆନିଟିଟା ବଢ଼ୁଛି। କେତେ ଶିଖେଇବୁ ଆମେ? ଗୋଟେ କମ୍ୟୁନିଟି କେମିତି ହେଲେ ବଞ୍ଚିବ? ତମେ ତ ଗୋଟିଏ ବିଷୟ ଜାଣିଛ ଯେ ଧର୍ମକୁ ରକ୍ଷା କରିବା ପାଇଁ ହେଲେ ଲଢ଼ିବାକୁ ପଡ଼ିବ। ନାଇଁ, ଧର୍ମକୁ ରକ୍ଷା କରିବା ପାଇଁ ହେଲେ ମରିବାକୁ ପଡ଼ିବ। ଜଣେ ଯଦି ମରିବ, 50 ଜଣ ତା ନାଁରେ ଠିଆ ହେବେ। ଯୀଶୁ ଖ୍ରୀଷ୍ଟ ଜଣେ ମଲେ ସାରା ପୃଥିବୀରେ ଖ୍ରୀଷ୍ଟିଆନ ଧର୍ମ ଅଧିକା ଅଛନ୍ତି। ତମେ ଗୁଗୁଲରେ ସର୍ଚ୍ଚ କରିକି ଦେଖ, ସବୁ ଧର୍ମ ଠାରୁ ଖ୍ରୀଷ୍ଟିଆନ ଧର୍ମ ଅଧିକା ଅଛନ୍ତି। ସେଥିପାଇଁ ସବୁ ବିଷୟ ଶିଖ, ଟିକେ ଶିଖିକି ଧର୍ମ ଚର୍ଚ୍ଚା କର। ଯେ ମୁଁ ଗୋଟେ ବିଷୟ କହିବି ଏଠାରେ, କିନ୍ତୁ ଲକ୍ଷ୍ମଣାନନ୍ଦ ଆମର ଓଡ଼ିଶା ପାଇଁ ହଉ କି କନ୍ଧମାଳ ପାଇଁ ହଉ, ସିଏ କ'ଣ କରିଛନ୍ତି? ସେହି ସମୟରେ ମୁଁ ସାନ ଥିଲି, ମୁଁ କିଛି ଜାଣିନାହିଁ। କିନ୍ତୁ ମୁଁ ଶୁଣା ପାଉଛି ବର୍ତ୍ତମାନ ଯେ ଲକ୍ଷ୍ମଣାନନ୍ଦ ଜଲେଶପଟାରେ ଥିଲା ଆଉ ସେହି ଲୋକ ଗୋଟେ ହଷ୍ଟେଲଟେ ଖୋଲିଥିଲା। ଆଉ ସେହି ହଷ୍ଟେଲରେ ଯେଉଁ ଝିଅମାନେ ରହୁଥିଲେ, ସେଇ ଝିଅମାନଙ୍କ ଠାରେ ସିଏ ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ଯେତେବେଳେ ସେ ଶାରୀରିକ ସମ୍ପର୍କ ରଖିଲା, ସେହି ସମୟରେ ଯେଉଁ ଝିଅମାନେ ଯଦି ପ୍ରେଗନାଣ୍ଟ ହେବେ, ସେହି ଝିଅମାନଙ୍କୁ ମାରିକି ସିଏ ବନ୍ଧରେ ଫିଙ୍ଗି ଦେଉଥିଲା। ଏମିତି ମଧ୍ୟ ମୁଁ ଶୁଣିଅଛି। ଯଦି ବା ଏହା ଠିକ୍, ତେବେ ଲକ୍ଷ୍ମଣାନନ୍ଦ ଜଣେ ଦୋଷୀ ଅଟେ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଆଉ ଯେପରି ଏହି ଅନ୍ଧଭକ୍ତମାନେ ଜାଣିବେ। ଆଉ ଜାଣିକି ନିଜକୁ ନିଜେ ଯଦି ସୁଧରିବେ ନାହିଁ, ତେବେ ସେମାନଙ୍କର ପାଇଁ ବହୁତ ବିପଦ ମାଡ଼ି ଆସୁଛି। ସେମାନେ କିଛି ଜାଣିନାହାନ୍ତି। ଆଉ ଥରେ ସେମାନେ ଦଙ୍ଗା କରିବା ପାଇଁ ଚାହୁଁଛନ୍ତି। ହୁଏତ ସେମାନେ ଦଙ୍ଗା କରିପାରନ୍ତି, କିନ୍ତୁ ଯେଉଁମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ହଉ କି ଖ୍ରୀଷ୍ଟିଆନ ଦେବତାକୁ ଯେଉଁମାନେ ପଙ୍ଗା ନେଉଛନ୍ତି, ସେଇମାନଙ୍କର ହାଲତ ଖରାପ ହିଁ ହେଉଛି। ଆଜି ଅନେକ ଲୋକମାନେ ଖ୍ରୀଷ୍ଟିଆନ ବିରୋଧରେ, ଅନେକ ଲୋକମାନେ ଖ୍ରୀଷ୍ଟିଆନର ଦେବତାମାନଙ୍କର ବିରୋଧରେ ଭିଡ଼ିଓ ବନେଇକି ବା ବିରୋଧ କରିକି ସେମାନେ ତଳକୁ ଖସିଛନ୍ତି, ଉନ୍ନତ ହେଇନାହାନ୍ତି, ବୁଝୁଛନ୍ତି ତ? ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ସୁଧରି ଯାଆନ୍ତୁ। ଖ୍ରୀଷ୍ଟିଆନ ଲୋକମାନେ ମାରିବା ଶିଖିନାହାନ୍ତି। ତମେ ଆଉ ଥରେ ଦଙ୍ଗା କଲେ ମଧ୍ୟ ସେମାନେ ମରିବେ ସିନା, ମାରିବେ ନାହିଁ। କାରଣ ସେମାନେ ଶିଖିଛନ୍ତି, ଚାପୁଡ଼ା ବଦଳରେ ଚାପୁଡ଼ା ଦେବେ ନାହିଁ, ବରଂ ଗୋଟେ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ସେମାନେ ଦେଖେଇ ଦେବେ। କଥାରେ ଅଛି, ପାଦରେ ଥିବା ଫାଶକୁ ବେକରେ ନ ଲଗାଅ। ତମକୁ ଖ୍ରୀଷ୍ଟିଆନ ଲୋକ କିଛି କରିବେ ନାହିଁ, କିନ୍ତୁ ଖ୍ରୀଷ୍ଟିଆନ ଲୋକର ପ୍ରଭୁ ତମକୁ ଦଣ୍ଡ ଦେବେ, ଯଦି ତମେ ସୁଧରିବ ନାହିଁ। ପୁଣି ଥରେ କହୁଅଛି, ଏଇ ଭିଡ଼ିଓକୁ ନ ଡରିକି ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଆଗକୁ ଏଇମାନଙ୍କର ମୁଖା ସମ୍ପୂର୍ଣ୍ଣ ଭାବରେ ଆମେ ଖୋଲିବା। ଏମାନେ କୋଉପରି ରହୁଛନ୍ତି, ଆଉ ଏମାନେ କାହାକୁ ପୂଜା କରୁଛନ୍ତି, ଆଉ କାହାକୁ ନେଇକି ଏତେ ଗର୍ବ କରୁଛନ୍ତି। ସମସ୍ତଙ୍କୁ ନମସ୍କାର।